ଚରିତ୍ରକୁ କାଗଜରେ ଜୀବନ୍ୟାସ ଦେଉଛନ୍ତି ଆଶୁତୋଷ। ପଟ୍ଟଚିତ୍ର ଜରିଆରେ ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ ପାଇଁ କରୁଛନ୍ତି ଏଭଳି ପ୍ରୟାସ। ତାଙ୍କ ବୟସର କିଶୋରମାନେ ଖେଳବୁଲରେ ସମୟ ବିତାଉଥିବା ବେଳେ ଆଶୁତୋଷ ଘଣ୍ଟା ଘଣ୍ଟା ଧରି କାଗଜ କଲମ ପେନସିଲ ରଙ୍ଗ ଆଉ ତୁଳିର ଖେଳରେ ମାତିଥାନ୍ତି। ସେଥିପାଇଁ କୌଣସିଠାରୁ ତାଲିମ ନେଇନାହାନ୍ତି। ଖୋର୍ଦ୍ଧା ସହରର ଶ୍ରୀରାମନଗରରେ ରହୁଥିବା ସରୋଜଚନ୍ଦ୍ର ଚୌଧୁରୀ ଓ ରଞ୍ଜିତା ସାହୁଙ୍କ 13 ବର୍ଷର ପୁଅ ଆଶୁତୋଷ ମା' ରଞ୍ଜିତାଙ୍କଠାରୁ ପୌରାଣିକ କାହାଣୀ ଶୁଣି ସେ ଏହାର ଚରିତ୍ରମାନଙ୍କ ରୂପକୁ ଚିତ୍ରରେ ଆଙ୍କିବାର ଇଚ୍ଛା ସୃଷ୍ଟି କରିଛନ୍ତି। ମନ୍ଦିରର ଶିଳାରୁ ଓ ୟୁଟ୍ୟୁବ୍ରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଦେଖିବା ପରେ ସେ ନିଜର ଏହି ଆଗ୍ରହକୁ ସଫଳ ରୂପାୟନ କରିଛନ୍ତି। ଆଶୁତୋଷଙ୍କ ମା କହିଛନ୍ତି, ଆଶୁତୋଷ 4-5 ବର୍ଷରୁ ମନ୍ତ୍ର, ଶ୍ଳୋକ ଓ ଆମ ସଂସ୍କୃତି ପ୍ରତି ଆଗ୍ରହୀ। ଷଷ୍ଠ ଶ୍ରେଣୀରୁ ସେ ପୌରାଣିକ ଚରିତ୍ରମାନଙ୍କୁ ନେଇ ଚିତ୍ର ଆଙ୍କିବା ଆରମ୍ଭ କରିଥିଲା। ବିନା ତାଲିମରେ ସେ ଏତେ ବାଟ ଆସିଛି। ପ୍ରଶିକ୍ଷଣ ମିଳିଲେ ସେ ଆହୁରି ଭଲ କରିପାରନ୍ତା। ସିକ୍ସ କ୍ଲାସ୍ ପରେ ସେ ଯେତେବେଳେ ନେଟ୍ ସହିତ ସେ ମାନେ କ୍ଲୋଜ୍ ହେଲା, ତ ସେ ଜାଣିଲା ଯେ ଏଥିରୁ ବି କିଛି ଶିଖିହେବ। ତ ସେତିକିବେଳୁ ସେ ସେଇଥିରୁ ସର୍ଚ୍ଚ କରିକି ତାର ସେ କରେ। ତାକୁ ଏମିତି ପର୍ସନାଲ୍ ଟ୍ରେନିଂ କିଛି ଦିଆହେଇନି କି ଏଠି କିଛି ସ୍କୋପ୍ ବି ନାହିଁ ସେମିତି ଶିଖିବାର। ତା ନିଜ ଆଗ୍ରହରେ ସେ ଯାହା ଯେତିକି ଇମ୍ପ୍ରୁଭ୍ କରିଛି, ଆସ୍ତେ ଆସ୍ତେ ହେଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ସେ କେମିତି ସେପ୍ ସବୁ ହାତ ଗୋଡ଼ ଆମର ମୁହଁ କଟିଂର ସବୁ ସେପ୍ କେମିତି କରୁଛି ଇଏ କରୁଛି, ଏମିତି ହେଇକି ଚାଲିଛି ତା'ର। କିନ୍ତୁ ସେ ଏମିତି ଟ୍ରେନିଂ କିଛି ପାଇନି। ଯଦି ଟ୍ରେନିଂ ପାଇଁଦା ତା'ର ଆହୁରି ମାନେ ତା ଭିତରର ଯେଉଁ ଅଛି ଗୋଟେ କଳାକାରର ଯେଉଁ ଇଏଟା ସେଇଟା ଆହୁରି ପରିସ୍ଫୁଟ ହୁଅନ୍ତା। ବର୍ତ୍ତମାନ କରୋନା ସମୟରେ ଆମେ ଯାଉନୁ ଗୋଟେ ରଘୁରାଜପୁର ବୋଲି ଅଛି ଗୋଟେ ଜାଗାଟେ, ସେଠିକି ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ତା'ର ଗୋଟେ ଆଗ୍ରହ ଅଛି ଦେଖିକି ଯାଉ, ଏକ୍ସପୋଜର୍ ଭିଜିଟ୍ ହେବ ସେଇଟା ଗୋଟେ କେମିତି କ'ଣ ହେଉଛି ସେ ଜାଣିପାରିବ। ଆଉ ପଢ଼ୁଛି ତ ସିଏ ପାଠ ତ ଭଲ ପଢ଼ୁଛି, ହେଲେ ବି ଏଇଟା ଗୋଟେ ତା'ର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିବ, ଆମେ ଦେଖୁଛୁ। ଆଉ ଏଇ ଜିନିଷଟା ତ ଧୀରେ ଧୀରେ ଇଏ ହେଇଗଲାଣି, ବିଲୁପ୍ତ ହେବାକୁ ଆସୁଛି। ଦେଖାଯାଉ ତା'ର ଆଗ୍ରହ ଅଛି, ହେଲେ ବି ସେଇଟା ବର୍ତ୍ତମାନ କଳା ଏଇଟା ଗୋଟେ ବଞ୍ଚିକି ରହିବ ପଟ୍ଟଚିତ୍ରର କଳାକାରଟା। ଆଶୁତୋଷଙ୍କ ତୁଳିର ସ୍ପର୍ଶରେ ଚିତ୍ର ପାଲଟିଛନ୍ତି ଦେବତା। କାଳୀ, ଦୁର୍ଗା, ଜଗନ୍ନାଥ, କୃଷ୍ଣ, ବୈଷ୍ଣବୀ ଓ କାର୍ତ୍ତାୟନୀଙ୍କ ଚିତ୍ରକୁ ବେଶ ସୁନ୍ଦର ଭାବେ ଆଙ୍କିଛନ୍ତି ଏହି କିଶୋର ଶିଳ୍ପୀ। ପୁରାଣ ପୋଥିଗୁଡ଼ିକର ଶ୍ଳୋକ ସହିତ ସମ୍ପର୍କିତ ଚରିତ୍ରଗୁଡ଼ିକୁ ନେଇ ଆଶୁତୋଷଙ୍କ ଚିତ୍ରକୁ ମିଳିଛି ପ୍ରଶଂସା। ମନ୍ଦିରର ଦେବାଦେବୀଙ୍କୁ ଦେଖି ଓ ପରେ ୟୁଟ୍ୟୁବ୍ରୁ ଅଧିକ ଶିକ୍ଷା ମିଳିଥିବାରୁ ଆଶୁତୋଷ ପଟ୍ଟଚିତ୍ର ଆଡ଼କୁ ଆକର୍ଷିତ ହୋଇଥିବା ତାଙ୍କ ବାପା କହିଛନ୍ତି। ଆଶୁତୋଷ କହିଛନ୍ତି, ମମିଙ୍କଠାରୁ ପୌରାଣିକ କାହାଣୀରୁ ଚରିତ୍ରମାନଙ୍କ ରୂପ ବାବଦରେ ଜାଣିବା ପରେ ବିମୋହିତ ହୋଇଥିଲେ। ବିଭିନ୍ନ ମୁଦ୍ରାରେ ଥିବା ମୂର୍ତ୍ତିକୁ ଦେଖି ଅବିକଳ ଆଙ୍କିବାର ଉଦ୍ୟମ କରି ସଫଳ ହେଲେ। ଇଣ୍ଟରନେଟ୍ ଏଥିରେ ମୋତେ ଯଥେଷ୍ଟ ସାହାଯ୍ୟ କରିଛି। ୟୁଟ୍ୟୁବ୍ରୁ ସ୍ମୃତିରଞ୍ଜନ ଓଝାଙ୍କ ଭିଡ଼ିଓ ମୋତେ ଏଭଳି ଏକ କଳା ଆଡ଼କୁ ଟାଣି ନେଇଛି। ଭବିଷ୍ୟତରେ ସେ ଶିଳ୍ପୀ ଗ୍ରାମ ରଘୁରାଜପୁରକୁ ଯାଇ ଏହି କଳାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଏବେ ନିଜେ ଆଙ୍କିଥିବା ଚିତ୍ରଗୁଡ଼ିକୁ ୟୁଟ୍ୟୁବ୍ରେ ଅପଲୋଡ଼ କରି ଅନ୍ୟମାନଙ୍କ ଆଗ୍ରହ ବୃଦ୍ଧି ଦିଗରେ ଆରମ୍ଭ କରିଛନ୍ତି ଉଦ୍ୟମ। ପିଲାବେଳୁ ତ ମମିଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରେ। ପାପା ଜବ୍ ଇଏରେ ବାହାରେ ରହନ୍ତି, ତ ସେଇ ମମିଙ୍କ ସହିତ ଯେହେତୁ ଟିକିଏ ବେଶୀ ଟାଇମ୍ ସ୍ପେଣ୍ଡ କରେ, ତ ମମି ବହୁତ ସାରା ଷ୍ଟୋରି କହନ୍ତି ରିଲିଜନ୍ ମାଇଥୋଲୋଜି ଉପରେ। ତ ଯେତେବେଳେ ଠାକୁର ଠାକୁରାଣୀମାନଙ୍କ କଥା ଆସେ, ତାଙ୍କର ଆପିୟରାନ୍ସ ଆଉ ଡିପିକ୍ସନ୍ ଉପରେ ସବୁବେଳେ ଗୋଟେ ଡାଉଟ୍ ଆସେ କି କେମିତି ଏତେ ହାତ, କେମିତି ଏତେ ମାନେ ଇଣ୍ଟରେଷ୍ଟିଂ ଡିପିକ୍ସନ୍ ଅଛି। ତ ତାଙ୍କ ଉପରେ ରିସର୍ଚ୍ଚ କରି ମୁଁ ବହୁତ ଜାଣିଥିଲି। ତାପରେ ବି ଯେତେବେଳେ ଆମେ ମନ୍ଦିର ଫନ୍ଦିର ଯାଉ, ତ ଯେତେବେଳେ ନର୍ତ୍ତକୀମାନଙ୍କ ମୂର୍ତ୍ତି ଥାଏ, ପଥରର ମୂର୍ତ୍ତି ଥାଏ, ତ ବହୁତ ଆଶ୍ଚର୍ଯ୍ୟ ଲାଗେ ଦେଖିକି ତାଙ୍କ ମୁଦ୍ରା ଆଉ ତାଙ୍କ ହାତ ଗୋଡ଼ ସବୁ ପୁରା ପରଫେକ୍ଟ ରେସିଓରେ କେମିତି ହେଇଛି। ତ ତାକୁ ଆସିକି ମୁଁ ଯେତେବେଳେ ଘରେ ପେପର ଉପରେ କାଢ଼ିବାକୁ ଆସିଲି, ମୂର୍ତ୍ତିକୁ ଫଟୋ ଆଣିକି ଆସିଥାଏ, ତ ସେଇଟା ତ ଏତେ ଭଲସେ ହୁଏନି। ତ ଯାହା ବି ଚେଷ୍ଟା କରେ, ତ ବହୁତ ଦିନ ପରେ ଦେଖିଲି କି ମୁଁ ଯେମିତି ଯେଉଁ ଫର୍ମରେ କରୁଛି ସେଇ ଫର୍ମରେ ଆଉ ଗୋଟେ ଆର୍ଟ ଅଛି। ତ ଜାଣିନଥିଲି ପଟ୍ଟଚିତ୍ର ବୋଲି, ତାପରେ ବହୁତ ରିସର୍ଚ୍ଚ କଲା ପରେ ୟୁଟ୍ୟୁବ୍ ଗୁଗୁଲ୍ରେ ଜାଣିଲି ପଟ୍ଟଚିତ୍ର ବୋଲି।
ତାପରେ ତାକୁ ସେମିତି କେହି ତ ନାହାନ୍ତି ଏଠି ମୋତେ ଶିଖାଇବାକୁ ଟିଚର୍ କି କେହି ସ୍କୋପ୍ ବି ନାହିଁ, ତ ଇଣ୍ଟରନେଟ୍ରୁ ହିଁ ଯାହା ଶିଖିଛି। ବିଲୁପ୍ତ ପ୍ରାୟ ପଟ୍ଟଚିତ୍ର କଳା ବଞ୍ଚାଇବାକୁ ଉଦ୍ୟମ ରହିଥିବା ବେଳେ ନିଶ୍ଚୟ ରହିଛି ସରକାରଙ୍କର ପ୍ରୋତ୍ସାହନ, ଆଉ ନିଶ୍ଚିତ ବାପା ମାଆଙ୍କର ପ୍ରେରଣା ଯୋଗାଉଛନ୍ତି। ଆମେ ଆଶା କରିବା ନିଶ୍ଚୟ ଆଶୁତୋଷ ଚୌଧୁରୀଙ୍କର ଏ ପଟ୍ଟଚିତ୍ର କଳା ଆଗକୁ ଯିବ, ଆଉ ପ୍ରୋତ୍ସାହନ ବଳରେ ନିଶ୍ଚୟ ଦିନେ ଦିନେ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ୍ ଦିଲୀପଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।